ବର୍ତ୍ତମାନ ଦେଖନ୍ତୁ ସରକାର ଦ୍ୱାରା ଯେଉଁ ଅଗ୍ନିବୀର ଯୋଜନା ହେଇଛି ବହୁତ ଭଲ ହେଇଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେମିତିକି ଆପଣ ଜାଣିଥିବେ କି ଆମର ଭାରତ ଦେଶରେ ସବୁ ୟୁବା ପିଲାମାନେ ଭାରତ ସେବା କରିବା ପାଇଁ ଆଗ୍ରହ ରହୁଛନ୍ତି। ବର୍ତ୍ତମାନ ବହୁତ ପିଲା ହେବା ଯୁଗରୁ ତାଙ୍କେ ବି ମତଲବ ସୁଯୋଗ ପାଉନାହାନ୍ତି ଦେଶ ସେବା କରିବା ପାଇଁ। ବର୍ତ୍ତମାନ ଯେଉଁ 4 ବର୍ଷ ସେବା ପାଇଁ ଯେଉଁଟା କରାହେଇଛି ଅଗ୍ନିବୀର ଯୋଜନା ମାଧ୍ୟମରୁ, ଏଇଟା ବହୁତ ଭଲ ହେଇଛି। ଦ୍ୱିତୀୟ ଜିନିଷ ରହିଲା ଆଜ୍ଞା, ଦେଖନ୍ତୁ ଅଗ୍ନିବୀର ଯୋଜନା ମାଧ୍ୟମରେ ଆମେ ନିଜକୁ ଗୋଟେ ସକ୍ଷମ ରୂପରେ ତିଆରି କରୁଛୁ, ଆଉ ସବୁ ଲୋକ ଯେମିତିକି ମୋ ପରେ 4 ବର୍ଷ ପରେ ଅନ୍ୟ ପିଲା ବି ସହଯୋଗ ପାଇପାରିବେ, ଆଉ ଏ ଯୋଜନା ମାଧ୍ୟମରୁ ଅନ୍ୟ ଲୋକ ବି ଦେଶ ସେବା କରିପାରିବେ। ଆଜ୍ଞା, ଆଉ କ'ଣ କ'ଣ ସୁବିଧା? ଅଗ୍ନିବୀର ଯୋଜନା ନାଁରେ ବହୁତ ରାଜନୈତିକ ପାର୍ଟିମାନେ ପିଲାମାନଙ୍କୁ ଭଡ଼କେଇକିରି, ବିଦ୍ୟାର୍ଥୀମାନଙ୍କୁ ଭଡ଼କେଇକିରି ବହୁତ ଉଦ୍ଗଣ୍ଡ ମଚେଇଛନ୍ତି। ବର୍ତ୍ତମାନ ରାଜ୍ୟ ସମ୍ପତ୍ତିକୁ ବି ନଷ୍ଟ କରୁଛନ୍ତି, ଏଇଟା ମତଲବ ବହୁତ ନିନ୍ଦନୀୟ। ବର୍ତ୍ତମାନ ଅଗ୍ନିବୀର ଯୋଜନାର ବେନିଫିଟ୍ କ'ଣ, ଆର୍ ଆର କ'ଣ ବିଦ୍ୟାର୍ଥୀମାନଙ୍କ ଉପରେ ଦେଶ ଉପରେ ପ୍ରଭାବ ପଡ଼ିବ, ବହୁତ ଭଲ ଲୋକ ଜାଣିବାକୁ ଦରକାର କି ଅଗ୍ନିବୀର ଆମର ପିଲାଙ୍କ ପାଇଁ, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସମସ୍ତ ପାଇଁ ବହୁତ ଭଲ, ତାଙ୍କେ ଏ ବେନିଫିଟ୍କୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ ସମସ୍ତଙ୍କ ଇଚ୍ଛା ରହୁଛି ଦେଶ ପ୍ରେମ ଆଉ ଦେଶ ସେବା, ଆଉ ଏହି ଅଗ୍ନିବୀର ଯୋଜନା ମାଧ୍ୟମରେ ସବୁ ଦେଶ ମତଲବ ଆମର ଯେଉଁ ଭାରତ ଦେଶ ଅଛି ସବୁ ପିଲା ଆର ସହଯୋଗ ପାଇପାରିବେ, ଆଉ ଯେମିତି ଆପଣ ରିଟାୟାରମେଣ୍ଟ 4 ବର୍ଷ ପରେ ରିଟାୟାର ପାଇବେ ସେଇଟା ବି ଆପଣଙ୍କୁ ଭଲ ରିଟାୟାରମେଣ୍ଟ ପଇସା ଅଛି, ତାପରେ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ସବୁ ଜିନିଷ ପ୍ରକାର ସବୁ ଭଲ ଜିନିଷ ଅଛି। ଆଉ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯିଏ ଏହି ଯୋଜନାକୁ ଖରାପ କହୁଛନ୍ତି, ଏହି ଯୋଜନା ମାଧ୍ୟମରୁ ନିଜ ରାଜନୀତି ରୋଟି ସେକିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଦୟାକରି ଏମିତି କାମ କରନ୍ତୁ ନାହିଁ। ବର୍ତ୍ତମାନ ଏଇଟା ଛାତ୍ରଙ୍କର ଭବିଷ୍ୟତ କଥା, ଛାତ୍ରଙ୍କୁ ସବୁ ଭଲ ଜିନିଷ ଜଣାନ୍ତୁ, ଅଗ୍ନିବୀର ଯୋଜନାର କ'ଣ ବେନିଫିଟ୍ ଜଣାନ୍ତୁ, ମୁଁ ଏହି କହିବାକୁ ଚାହୁଁଛି ଆଜ୍ଞା।